ଫ୍ରାନ୍ସରେ ଜନ୍ମିତ ବିଶ୍ୱପ୍ରସିଦ୍ଧ ଓଡ଼ିଶୀ ଡ୍ୟାନ୍ସର ମହିମା ଖାନୁମ୍ ଓଡ଼ିଶୀ ଡ୍ୟାନ୍ସ ମାଧ୍ୟମରେ କରୋନା ପ୍ରତିରୋଧକ ଟିପ୍ସ ଦେଇଛନ୍ତି। ଓଡ଼ିଶୀ ନୃତ୍ୟର ବିଭିନ୍ନ ମୁଦ୍ରାରେ ସେ ହାତ ଧୋଇବା, ପରିଷ୍କାର ରହିବା ଏବଂ ସଙ୍ଗରୋଧ ସହ କରୋନାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ ଏବଂ ଏହି ଲକଡାଉନ ସମୟରେ ନିଜ ପରିବାର ସହିତ ପାରିବାରିକ ଆନନ୍ଦକୁ କିଭଳି ଭାବରେ ବୃଦ୍ଧି କରାଯାଇପାରିବ ତାହାକୁ ସେ ଜଣାଇଛନ୍ତି। ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଏଭଳି ଏକ ଅନନ୍ୟ ବାର୍ତ୍ତା ଦେବା ଯୋଗୁଁ ମହିମା ଖାନୁମ୍ଙ୍କ ଏହି ଭିଡିଓଟି ଲୋକପ୍ରିୟ ହୋଇଛି।